ପ୍ରତ୍ୟେକଟି ଫିଲ୍ମରେ ଆମେ କିଛି ନା କିଛି ଭିନ୍ନ କାହାଣୀକି ନେଇକିରି ଭିନ୍ନ ଚରିତ୍ରକୁ ନେଇକିରି ଗୋଟେ ପରିବାରକୁ ନେଇକିରି କିମ୍ବା ଗୋଟେ ପର୍ବପର୍ବାଣୀ କିମ୍ବା ଗୋଟେ କିଛିଟା ଫେଷ୍ଟିଭାଲକୁ ନେଇକିରି ଆମେ ଗୋଟେ ଭିନ୍ନ ପ୍ରକାର ଅଲଗା ପ୍ରକାର ଚିନ୍ତାଧାରାରେ ମୁଭି ତିଆରି କରନ୍ତି। କିନ୍ତୁ ସେମିତି କିଛି ମୁଭିକି ଆମେ ବହୁତ ଥର ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି, ଯେଉଁଟାକି ଆମ ରିଏଲ ଲାଇଫରୁ ଜୀବନଟା ବହୁତ ଅଲଗା ଲାଗେ। ରିଏଲରେ ଯେଉଁଟା ଆମେ ଦେଖୁଥିବା, ରିଏଲରେ ଦେଖିଲେ ବେଶୀ ଇମୋସନାଲ ଲାଗେ। ଯେମିତିକି ଆମର ଭାଇ ଭଉଣୀର କାହାଣୀ ହେଉ କିମ୍ବା ଗୋଟେ ପରିବାରର କିଛି ହସଖୁସି ହେଉ କି ଏମିତି କିଛି ପର୍ବପର୍ବାଣୀକି ନେଇକିରି ବି ସେମିତି ମୁଭି ଆସିଥିଲା। ଏବେ ସେମିତି କିଛି ମୁଭି କି ଯେଉଁଟାକି ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଭିନ୍ନ ଏକ ମୁଭି, ଯେଉଁଟାକି ଅଲଗା ଅଲଗା ଚରିତ୍ରକୁ ନେଇକିରି ଗୋଟେ ଭିନ୍ନ ଧାରାର ଭିନ୍ନ ଭାବରେ ଯେଉଁଟା ଆସୁଛି, ସେଇଟା ସେମିତି କିଛି ମୁଭି ଯେଉଁଟାକି ଅଲଗା ଭଳି ଲାଗୁଛି। ପରବର ଯେଉଁ ମୁଭିର ଟିକେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଗୋଟେ କିଛି ନା କ୍ଲିପ୍ ବି ଆନାଉନ୍ସମେଣ୍ଟ ହେଇଥିଲା, ସେମିତି କିଛି ମୁଭିକି ନେଇକିରି ପରବ ପୁଣି ଥରେ ଗୋଟେ ନୂଆ କାହାଣୀର ନୂଆ ଚରିତ୍ରର ଗୋଟେ କିଛି ନା କିଛି ଅଧ୍ୟାୟକୁ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ପରବର ସେମିତି କିଛି ମୁଭିର କିଛିଟା ଟ୍ରୁ କିଛିଟା କ୍ଲିଉ ଆଉ କେଉଁଭଳି ଭାବର କାହାଣୀ ସିନେମାଟିକ୍କୁ ନେଇକି ତ ସେମିତି କିଛି ସସ୍ପେନ୍ସ ଆସିନି, କିନ୍ତୁ ମୋତେ ସେ କାହାଣୀର କିଛି ନା କିଛି ଚରିତ୍ରଟାକୁ ଗୋଟେ ବହୁତ ଭିନ୍ନ ଭାବରେ ଦେଖିବାକୁ ମିଳୁଛି। ଯେଉଁଥିରେ ସମସ୍ତଙ୍କୁ ଆଗରୁ କିଛି ନା କିଛି ମୁଭି ଦେଖୁଥିଲେ, ଯେଉଁଠି 90s ଓଲ୍ଡ ମୁଭି, ଯେଉଁଟାକି ମୁଁ ବି ମୋ ପୂର୍ବରୁ ମୁଭି ମୋତେ ଦେଖିଲା ବେଳକୁ ଏବେ ଗୋଟେ ଏକ୍ସାଇଟେଡ଼ ଲାଗୁଛି, ତା କାହାଣୀକି ତା ଷ୍ଟୋରୀକି ତା BGMକୁ ଗୋଟେ ଭଲ ଲାଗୁଛି। ଏବେକା ମୁଭିରେ ଆକ୍ସନ୍ ଆସିଗଲା, BGM ଅପଡ଼େଟ୍ ହେଇଗଲା, ସିନେମାଟିକ୍ ଅପଡ଼େଟ୍ ହେଇଗଲା, କିନ୍ତୁ ମୁଭିର ଚରିତ୍ର ଆଉ ମୁଭିର କ୍ରିଏଟର୍ ଯେଉଁଭଳି ଭାବରେ ଯେମିତି ତିଆରି କରୁଛନ୍ତି ସେମିତି କିଛି ଅପଡ଼େଟ୍ ହେଲା ନାହିଁ। ଆଉ ପୁରୁଣା କଳାକାର ଯେତେବେଳେ ନୂଆ ମୁଭିରେ କାମ କରିବେ, ନୂଆ ଅପଡ଼େଟ୍କୁ ନେଇକିରି ଯେତେବେଳେ ମୁଭି ଚରିତ୍ରକୁ ତିଆରି କରିବେ, ସେମିତି ସିଦ୍ଧାନ୍ତ ମହାପାତ୍ର ଏବେକାର ହିରୋ ନୁହଁ, ସେ ଏବେ ବି ହିରୋ ପ୍ଲେ ବି କରୁନାହାନ୍ତି, କିନ୍ତୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରକୁ ନେଇକିରି ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଗୋଟେ କାହାଣୀ ଉପରେ ଗୋଟେ ସସ୍ପେନ୍ସ ଉପରେ ରଖାଯାଉଛି, ଯେଉଁଥିରେ ଅନୁ ଚୌଧୁରୀ ଅଛନ୍ତି, ସେମିତି କିଛି ମୁଭିକି ଏତେ ଭଲ ଭାବରେ କରିବାକୁ ଚେଷ୍ଟା କରାଯାଉଛି। ପରବର ସମସ୍ତେ ଟିଜର କିଛି ନା ଭିଡ଼ିଓ କାହା ମାଧ୍ୟମରେ କିଛି ଦେଖିଦେଇଥିବେ, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ଭଳି ଲାଗିବ। ଯଦି ମୋର ରିଆକ୍ସନ୍ କିଛି ଦେଖିନ, ଯାଇକିରି ଦେଖିପାରିବେ ପରବର ଗୋଟେ ଟିଜର ଟ୍ରେଲର କିଛିଟା ଭଳି ରିଆକ୍ସନ୍ ମୋ ପାଖରେ ରହୁଛି। ଆଉ ତାପରେ ପରବର ଏମିତି କାହାଣୀକି ଯେଉଁଟାକି ଭିନ୍ନ ମୋଡ଼କୁ ନେଲା ଭଳି, ଗୋଟେ ସଂଗ୍ରାମ ଭଳି ଆତଙ୍କ ଖେଳିଲା ଭଳି ଗୋଟେ ଦେଶ ଉପରେ, ଓଡ଼ିଶାର କିଛି ତଳୀୟ ଅଞ୍ଚଳକୁ ନେଇକିରି ପ୍ରତ୍ୟେକଟି ଜିଲ୍ଲା ଉପରେ ଏଇଟା ଗବେଷଣା ଭାବରେ କି ଭଲ ପର୍ଟିକୁଲାରଲି ଏଇଟା କରାଯାଇଛି। ପରବର ସେମିତି ଅପଡ଼େଟ୍କୁ ଯେତେବେଳେ ଭାଇ ସେମିତି ସସ୍ପେନ୍ସ ରଖାଯାଉଛି, କାହାଣୀର ଚରିତ୍ରକୁ ସେତେବେଳକୁ ଗୁରୁତ୍ୱପୂର୍ଣ୍ଣ ଦେଖାଯିବ, ଗୋଟେ ସ୍ୱାଭିମାନର କଥା ଏଇଟା, ଗୋଟେ ଓଡ଼ିଶାର ଗୌରବର କଥା ଏଇଟା। ସେମିତି ଗୋଟେ ଡାଇଲଗ୍ ରହୁଛି, କିଏ ଯଦି ତମ ମାଆକୁ ବିକି ଦିଏ, କିଏ ଯଦି ତମ ମାଆକୁ ନିଲାମ କରିଦିଏ, ଇଏ ଡାଇଲଗ୍ ଭାଇ ଛୋଟ କଥା ନୁହଁ, ସବୁଠାରୁ ଭୟଙ୍କର ଆଉ ସବୁଠାରୁ ଶୁଣିଲା ଭଳି ଡାଇଲଗ୍। ଆଉ ସେ ମୁଭି ସବୁଠାରୁ ଅପଡ଼େଟ୍ କଲା ଭଳି ମୁଭି ରହୁଛି, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ମୁଭି, ଯେଉଁଟାକି ଦମନ ପରେ ପରେ ଏମିତି କିଛି ପୁଣି ଆସିଲା, ଯେଉଁଟା ମାଲ୍ୟଗିରି ଆସିଥିଲା, ମାଲ୍ୟଗିରି ସେତିକି ସକ୍ସେସ୍ ହେଇପାରିଲାନି ଯେ କାହାଣୀଟା ଟିକେ ସସ୍ପେନ୍ସ ରହିଗଲା ଗୋଟେ କୁରାଡ଼ି ଉପରେ, ଏଇଟା ଯେମିତି ସସ୍ପେନ୍ସ ରହୁଛି, କାହିଁକି ଓଡ଼ିଆ ତଳି ଅଞ୍ଚଳକୁ ଏମିତି ଘୃଣା କରିବା, ଓଡ଼ିଶାରେ ଏଇ ଅଞ୍ଚଳ ସେଇ ଅଞ୍ଚଳ ଏଇ ବିବାଦ କାହିଁକି ରହିବା, ପୁରା ସିନେମାରେ ଏଇଟା ଭାଇ କରାଯାଇଛି। ଆଉ ସିନେମାଟା ସବୁଠାରୁ ଅପଡ଼େଟ୍ ଯଦି କିଏ ଦେଖିନ, ରିଆକ୍ସନ୍ ମୋ ଭିଡ଼ିଓରେ ପ୍ରାୟ ଦେଇଦେଇଥିଲି, ରିଆକ୍ସନ୍ ଦେଖିନେ ପୁରା ପାୱାର। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ସିରିୟସ୍ଲି ରୋଲ୍ ଭାଇ, ସିରିୟସ୍ଲି ରୋଲ୍ ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରୋଲ୍। କିଛି ନା କିଛି ଅପଡ଼େଟ୍କୁ ଯଦି ପୁଣି ମୁଁ ଚ୍ୟାନେଲ୍ ମାଧ୍ୟମରେ ଆଣିବାକୁ ଚେଷ୍ଟା କରିବି, ନେକ୍ସଟ ଗୋଟେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ନେକ୍ସଟ ଗୋଟେ ଭିଡ଼ିଓ ଉପରେ କଥା କହିବା। ଚ୍ୟାନେଲ୍କୁ ପ୍ରାୟ ମୋତେ ଆଶା କରୁଛି କାହାକୁ ଭଲ ଲାଗିପାରେ ନ ଲାଗିପାରେ, କିନ୍ତୁ ଚ୍ୟାନେଲ୍ର ଏତେ ମାଧ୍ୟମରେ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା, ଓଡ଼ିଆ ଇଣ୍ଡଷ୍ଟ୍ରିର କାହାଣୀ ଆଉ ଓଡ଼ିଆ ଚଳଚ୍ଚିତ୍ରର ଯେଉଁଭଳି ଭାବରେ ଲେଖା ହେଉଛି ସେଇଟା ଆଉ ଦେଖିବାକୁ ମିଳୁନି। ଯେତିକି ବି ଏଇ ମୁଭି ଆସୁଛି ତା'ର କିଛି ନା ଅପଡ଼େଟ୍ ଯଦି ଭଲ ରହିବ, ସତରେ କାହାଣୀଟା ସେତିକି ସିରିୟସ୍ଲି ହେବ। ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ବି ଦେଖିବେ, କିଛି ନା କିଛି ଫଲୋ ହେଇଗଲେ ମୋର ଇନଷ୍ଟାଗ୍ରାମ କି ଫେସିଂ ରହିବ, ଆଉ ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। ଥ୍ୟାଙ୍କ ୟୁ।